ମା ହେଲା ସବୁଠାରୁ ବୟସ୍କ ପକ୍ଷୀ। 74 ବର୍ଷ ବୟସରେ ଦେଲା ଅଣ୍ଡା। ଆଶ୍ଚର୍ଯ୍ୟ ହୋଇଗଲେ ବୈଜ୍ଞାନିକ। ଏତେ ବର୍ଷ ବୟସରେ କେମିତି ଅଣ୍ଡା ଦେଲା ପକ୍ଷୀ? ହଁ ଆଜ୍ଞା, ବିଶ୍ୱର ସବୁଠୁ ବୟସ୍କ ପକ୍ଷୀ 74 ବର୍ଷ ବୟସରେ ଦେଇଛି ଅଣ୍ଡା। ଗତ 4 ବର୍ଷରେ ଏହା ତାର ପ୍ରଥମ ଅଣ୍ଡା, ଯାହା ବୈଜ୍ଞାନିକଙ୍କ ଖୁସିକୁ ବହୁ ଗୁଣିତ କରିଛି। ୱିଜଡମ୍ ନାମକ ଲେସାନ୍ ଆଲବାଟ୍ରୋସ୍ ପକ୍ଷୀକୁ ଗତ ସପ୍ତାହ ମିଡୱେ ଆଟଲ ନ୍ୟାସନାଲ ୱାଇଲ୍ଡ ଲାଇଫ୍ ରିଫ୍ୟୁଜିରେ ନିଜର ନୂଆ ସାଥୀ ଓ ଏକ ଅଣ୍ଡା ସହିତ ଚିହ୍ନଟ କରାଯାଇଥିଲା। ଏହା ଏକ ଦ୍ୱୀପପୁଞ୍ଜ ଅଭୟାରଣ୍ୟ, ଯାହା ହାୱାଇ ଉପଦ୍ୱୀପର ସୁଦୂର ଉତ୍ତରରେ ଅବସ୍ଥିତ। ୱାଇଲ୍ଡ ଲାଇଫ୍ ରିଫ୍ୟୁଜିର ବନ୍ୟଜୀବ ବିଜ୍ଞାନୀ ଜନ୍ ପ୍ଲିସନ୍ କହିଛନ୍ତି, ୱିଜଡମ୍ ଅଣ୍ଡା ଦେବ ବୋଲି ସେ ଓ ତାଙ୍କ ଟିମ୍ ବେଶ୍ ଆଶାବାଦୀ ଥିଲେ।